ପ୍ରଥମ ଦେଖାରେ ପ୍ରଥମ ଛୁଆରେ ଏ ମନ ରହିଗଲା ତୁମରି ଠାରେ ପ୍ରେମ ନ ମୁଣ୍ଡ ଗଲାଣି ପ୍ରେମ ନା ନ କ'ଣ କହିଦେଲ ମ ଇଂଲିଶ ନା ଓଡ଼ିଆ ପ୍ରୋଗ୍ରାମ ଓଡ଼ିଆ ସୋ ନୋ ତୁ ଧୀରେ ଧୀରେ ଚାଲ ରେ ସମୟ ତୁ ଧୀରେ ଧୀରେ ଚାଲ ରେ ସମୟ ହସର ରାଜ କ'ଣ ମୁଁ ପାଞ୍ଚ ଲୋକ ଭିତରେ ଗୋଟେ ମାଇକ୍ରୋଫୋନ ଧରି କିଛିଟା କହିପାରେ ଆସନ୍ତାକାଲି ସନ୍ଧ୍ୟା 7ଟା କେବଳ ତରଙ୍ଗ ମ୍ୟୁଜିକ୍ରେ।